ହ୍ୟାଲୋ ଗାଇସ୍, ମୁଁ ଜଗା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନେ ଦେଖୁଥିବାରୁ, ମୁଁ ଗୋଟେ ଛୋଟ ଗାଁରୁ ବ୍ଲଗ୍ କରିଛି, ଦେଖୁଥିବାରୁ ତୁମମାନଙ୍କୁ ଧନ୍ୟବାଦ ମୋ ତରଫରୁ। ତ ଆଜି ସକାଳୁ ସକାଳୁ ବର୍ଷା ଟିକେ ହେଉଥିଲା। ଧାନ ବିଲରେ ଆଜି ଲାଷ୍ଟ ଦିନ ବା ବିଲରେ ଲାଷ୍ଟ ଦିନ କାମ ହେଉଛି। ତ ମୁଁ ବିଲକୁ ସେଥିପାଇଁ ପଳେଇଥିଲି ରେନିକୋଟ୍, ଯେହେତୁ ବର୍ଷା ହେଉଥିଲା ସେଥିପାଇଁ ଆମେ ସତ୍ୟ ମୁଁ ପଳେଇଥିଲୁ ରେନିକୋଟ୍ ପିନ୍ଧିଦେଇକି। ଆଜି ବିଲରେ କାମ ହେବ ଟିକେ। ବିଲରେ ପୁରା ଲାଷ୍ଟ ତଳା ଯେଉଁ ଥିଲା, ସେ ଜାଲ ଉପାଡ଼ିକି ସେ ତଳା ସବୁ ପୋତା ହେବ। ପୁରା ବିଲ କାମ ଆଜି କହିଲା ଭଳିଆ ବିଲ ରୁଆ ରୁଇ କାମ ଧାନ ବିଲରେ ସବୁ ସରିଯିବ ଆଜି। ତ ଆଜି ମୋ ଭିଡ଼ିଓ ଦେଖ ପୁରା ଲାଷ୍ଟ ପର୍ଯ୍ୟନ୍ତ, ତୁମମାନେ ବହୁତ କିଛି ଜାଣିବ। ଧାନ ବିଲରେ ଚାଷ କରିବା ଗୋଟେ ମଜା ଥାଏ, ବିଲକୁ ଯିବା ଗୋଟେ ମଜା ଥାଏ। ବିଲରେ ଚାଷ କରୁ ଧାନ ରୁଆ ଟାଇମ୍ର କାଦ ଛାଟିବା, ଗଡ଼ିବା, ଏସବୁ ମଜା ଅଲଗା ପ୍ରକାର। ଯିଏ ରୁଇଛି ସିଏ ଜାଣିଛି। କ'ଣ ଠିକ୍ ହେଉଛି ନା? ତାପରେ ଆମେ ସେଠୁ ମୋର ଏଠି ଆମ ପୁଅ ହେରିକା, ପୁଅ ଦୁଇ ଭାଇ, ସେ ସବୁ ରହୁଥିଲେ। ମୁଁ ଟିକେ ମୋବାଇଲଟା ଧରିକି ଟିକେ ଭିଡ଼ିଓ କରିଦେଲି। ନା, ଭିଡ଼ିଓ ଟିକେ ନ କଲେ ହେବନି, ସେଥିପାଇଁ ଭିଡ଼ିଓ ଟିକେ କରିଦେଲି। ଭିଡ଼ିଓ କରିଦେଇକି ଆଜି ପୁରା ଧାନ ବିଲ ସରି ଆସିଲାଣି, ଆଉ ଟିକେ ଖାଲି ତଳା ତଳି ଅଛି, ସେଟାକୁ ବି ଆଜି ସାରିଦେବି ଯାହା ଭାବିଛି। କାହିଁକିନା ଆଜି ବହୁତ ଦିନ ହେଲା ଚାଲିଲାଣି ଏଇଭଳିଆ। ସେ ସବୁ ତଳା ସବୁ ଉପରେ ବିଲ ସାରା ସବୁ କିଳା ଉପାଡ଼ିକି, ଜାଲ ଉପାଡ଼ିକି ନେଇ ଆସିଥିଲି, କାହିଁକିନା ସେଟା ବି ରୁଆ ହେବ। ସେଥିପାଇଁ ମୁଁ ଖାଇଦେ ପଳେଇଲି। ଖାଇ ଦେଇକି ଆସିକି କୋଦାଳ ସାଙ୍ଗରେ ଚା ଚା ନେଇଯାଇଥିଲି, କାହିଁକିନା ମୋ ଛୁଆ ବାପା ବିଲରେ ଥିଲେ ନା, ସେ ଚା ପିଇବେ। ସେଥିପାଇଁ ପଳେଇଥିଲି କେଉଁଠି ଚା। ଘରକୁ ଆସିକି ଖାଇ ଦେଇକି ଚା ନେଇକି ଚାଲିଗଲି ବିଲକୁ। ବିଲର ଏଠୁ କାମ ସାରି ଦେଇକି ସବୁ ଦେଖିପାରୁଥିବେ, ଦୁଇଟା ପିଢ଼ା ସହିତ ରେନିକୋଟ୍, ତା ସହିତ ମୋବାଇଲ୍ ଧରି ଭିଡ଼ିଓ କରିବା କ'ଣ ଟିକିଏ କଥା? ବିଲରେ ଯିବା ଆସିବା କରିବା କ'ଣ ଟିକିଏ କଥା କି? ବିଲରେ ସେ ଯେଉଁ କାଦ ହିଡ଼ ଉପରେ ଯେଉଁ ପାଣି ଲାଗି ହେଇଥିବ, ଗୁଡ଼ ଖସରି ଯାଉଥିବ, ସେ ସବୁ ଅଲଗା ପ୍ରକାର ଫିଲିଙ୍ଗସ୍। ତ ମୁଁ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୁଁ ରହିଲି, ଦେଖା ହେବା ପୁଣି ଏକ ନୂଆ ବ୍ଲଗ୍ରେ।